ନମସ୍କାର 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 କୁଆଡ଼େ ଆସିଲି ମୁଁ କୁଆଡ଼େ ଆସିଲି ହେଲେ ମୋର ପେଟ ସବୁବେଳେ ଫୁଲେଇକିରି ରହୁଛି ପେଟ ଫୁଲେଇ ରହୁଛି ହଁ ମାନେ ମୋତେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି ହେଲେ ଗ୍ୟାଷ୍ଟ୍ରିକ୍ ରୋଗ ପାଇଁ ବରହମପୁର ବିଶାଖାପାଟଣା କଟକ ଭୁବନେଶ୍ୱର କେତେ ବୈଦ୍ୟ କବିରାଜ ଗାଁରେ ମଧ୍ୟ କେତେ ପ୍ରକାର ଔଷଧ ମୁଁ ବନେଇକିରି ଖାଇଲାଣି କେତେ ଥର ପେଟ ପାଇଁ ଫଟୋ ମଧ୍ୟ ବାହାର କଲାଣି ଅଲଟ୍ରାସାଉଣ୍ଡ ମଧ୍ୟ ବାହାର କଲାଣି ହେଲେ କେତେ ଜାଗାରୁ କ'ଣ ଖାଇଲେ ମଧ୍ୟ ମୋର ଭଲ ହଉନି ସେଇ ଯୋଗୁ ଆମ ଗାଁର ଗୋଟେ ପାଞ୍ଚ ଦଶ ଲୋକ ସ୍ତ୍ରୀ ଆଉ ପୁରୁଷ ସମସ୍ତେ ମିଶିକିରି ତମ ପାଖରୁ କିଏ କିଏ ଆସିକି ନେଇଛି ହେଲେ ଆମ ପଡ଼ିଶାରେ ଜଣେ ଭାଇ ଅଛନ୍ତି ସିଏ ଗୋଟେ ବର୍ଷେ ଦି ବର୍ଷ ତଳେ ତମକୁ କଣ ଗୋଟେ ଗୁଣ୍ଡଟେ ନେଇଥିଲେ ତାର ମଧ୍ୟ ଗ୍ୟାଷ୍ଟ୍ରିକ୍ ହେଇଥିଲା ହେଲେ ସିଏ ଖାଇକିରି ପୁରା ପୁରା ଭଲ ହେଇଯାଇଛି ଆଜି ପର୍ଯ୍ୟନ୍ତ ତାର କିଛି ହେଲେ ହେଇନି ଆଉ ଆମ ଗାଁରେ ଜଣେ ମାଉସୀ ମଧ୍ୟ ତମ ବିଷୟରେ ଆକା କହିଲେ ସିଏ କହିଲେ ଯେ ତୁ ବରହମପୁର ଫାଷ୍ଟ ଗେଟ୍ରେ ବରହମପୁର ଫାଷ୍ଟ ଗେଟ୍ରେ ଜଣେ ଲୋକ ଅଛନ୍ତି ସିଏ ପେଟ ପାଇଁ ମେଡିସିନ ଦଉଛନ୍ତି ଆଉ ମୁଁ ହେଲେ ମୋ ପାଇଁ ଆଣିଥିଲି ମୁଁ ଖାଇଲୁ ମୋର ହେଲେ ଭଲ ହେଲା ଆଉ ପୁଅରେ ତୁ ଚାରିଆଡେ ବୁଲି ବୁଲି ଏତେ ହଇରାଣ କାହିଁକି ହଉଛୁ ଆଉ ତୁ ଗୋଟେ କାମ କରେ ଆଉ ତାଙ୍କର ମୋବାଇଲ ନମ୍ବର ମୁଁ ସବୁ ଦଉଛି ତୁ ଯା ଗୋଟେ ଥର ଯୋଗାଯୋଗ କରିକି ଗୋଟେ ମେଡିସିନ ବି ତାଙ୍କଠୁ ଆଣେ ତାଙ୍କୁ ବହୁତ ବଢିଆ ମେଡିସିନ ଦଉଛି ତୋର ପେଟର ଯେତେ ପ୍ରକାର ରୋଗ ଥିବ ଭଲ ହେଇଯିବ ହେଲେ ଆପଣ ଗ୍ୟାଷ୍ଟ୍ରିକ ପାଇଁ ମେଡିସିନ ଦଉଛନ୍ତି କି ହଁ ଦିଆହଉଛି ନା ହେଲେ ଯୋଉ ମେଡିସିନଟା ଦଉଛନ୍ତି ସେଇଟା ତାର ମାନେ ମୂଲ୍ୟ କେତେ ଟଙ୍କା ମାନେ କଷ୍ଟ ପ୍ରାଇସ କେତେ ଟଙ୍କା ନଉଛନ୍ତି ସେଇଟା 250 ପଡୁଛି ଆଉ 250 ଟଙ୍କା ନଉଛନ୍ତି ହେଲେ ଏ ଯୋଉ ମେଡିସିନଟା ଆପଣ ବନେଇକିରି ଦବାର କେତେ ଦିନ ହେଲାଣି ପ୍ରାୟ 20 ବର୍ଷ ହେଇଯିବ 20 ବର୍ଷ ହେଲା ଗ୍ୟାଷ୍ଟ୍ରିକ ପାଇଁ ମେଡିସିନ ଦଉଛନ୍ତି ନାଇଁ ହେଲେ ଆପଣଙ୍କଠୁ ଯେତେ ଲୋକ ଆଜି ପର୍ଯ୍ୟନ୍ତ ନେଇଛନ୍ତି ସମସ୍ତେ ରୋଗମୁକ୍ତ ହେଇଛନ୍ତି ରୋଗମୁକ୍ତ ନହେଇଥିଲେ ଆଚ୍ଛା ତାହେଲେ ଏ ଯୋଉ ମାଉସୀ ମଧ୍ୟ ଏ ଗ୍ୟାଷ୍ଟ୍ରିକ ମାଉସୀ ତମେ କୁହ କୋଉ ଗାଁ ତମର ତମର ବନ୍ଥ ବୋଲି ତମେ ଏ ଆଜ୍ଞାଙ୍କ ପାଖକୁ କାହିଁକି ଆସିଛ ଝାଡା ହଉନି ହେଲେ ଆଙ୍କର ମେଡିସିନ ନେଇକି ଖାଇଲେ ଭଲ ହେଇଯାଉଛି ସେ ଯୋଉ ଶୁଣିକିରି ଆଇଛ ଆଚ୍ଛା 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 ହେଲେ ତମର ମଧ୍ୟ ଝାଡା ହଉନି ପେଟ ଫୁଲେଇକି ରହୁଛି ହ୍ୟାଲୋ ହେଲେ ମାଉସୀ ତମେ ଯୋଉ ଆଙ୍କ ବିଷୟରେ କହୁଛ ପ୍ରକୃତରେ ତମ ଗାଁର ଆଙ୍କ ପାଖରୁ କିଏ କିଏ ନେଇକି ରୋଗ ମୁକ୍ତ ହେଇଛନ୍ତି ହେଇଛନ୍ତି ହେଲେ ତାଙ୍କଠୁ ଶୁଣିକିରି ତମେ ଆସିଛ ହେଲେ ସେ ଭାଇ କି ଇଏ ଭାଇ ତମେ ମଧ୍ୟ ଆଙ୍କ ପାଖକୁ ଆସିଛ ପେଟ କାଟୁଛି ହେଲେ ତମେ ଆଙ୍କ ବିଷୟରେ କୋଉଠୁ ହେଲେ ମଧ୍ୟ ଶୁଣିଥିବ ନା ହେଲେ ଆଙ୍କ ପାଖରୁ ମେଡିସିନ ନେଲେ ଭଲ ହେଇଯାଉଛି ଭଲ ହେଇଯାଉଛି ନାଇଁ ମାସୁଡ଼ି ଖାଇଲେ ଭଲ ହେଇଯାଉଛି ମାସୁଡ଼ି ଖାଇଲେ ପୁରା ଭଲ ହେଇଯାଉଛି କେତେ ଲୋକ ନେଲେଣି କେତେ ଲୋକ ଭଲ ହେଲେଣି ଆଉ କ'ଣ ଏମିତି ଭଲ ହେଇଯିବେ ଆଚ୍ଛା ଆଚ୍ଛା ତାହେଲେ ତ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଆପଣ ଯୋଉ ଏ ମାନବ ଜନ୍ମରେ ଯୋଉ କଲ୍ୟାଣକାରୀ ଯୋଉ କର୍ତ୍ତବ୍ୟ କରୁଛନ୍ତି ଔଷଧ ମାଧ୍ୟମରେ ମାନେ ଏ ଜନ୍ମରେ ତ ଶାନ୍ତିରେ ରହିବ ରହିବ ଆଉ ଯୋଉଠି ମଧ୍ୟ କାହିଁକି ନା ଏ ମଲା ଗଲା ସଂସାର ଆଜି ଆମେ ଅଛେ କାଲିକି ରହିବାନି କିନ୍ତୁ ତମ କର୍ମ ତମର ଏଇ ଯୋଉ ପୁଣ୍ୟ କର୍ମ ତମ ସହିତ ଆର ଜନ୍ମ ମୁଁ ମଧ୍ୟ ଯିବ ସେ ଯୋଗୁ ତମକୁ କୋଟିଏ ବାର ମୁଁ ଧନ୍ୟବାଦ ଦଉଛି ତାହେଲେ ହଉ ଠିକ ଅଛି ମୋତେ ମଧ୍ୟ ଗୋଟେ ମେଡିସିନଟେ ଦିଅନ୍ତୁ ଦିଅନ୍ତୁ ମୋତେ ଗୋଟେ ମେଡିସିନଟେ ହେଲେ ଗୁଡ଼ାକ ହଉଛି ସେ ମେଡିସିନ ଆଚ୍ଛା ଆଚ୍ଛା ହେଲେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ରିକ୍ୱେଷ୍ଟ କରିବି ମୁଁ ଆପଣଙ୍କୁ ଦେଉରା ହଉଛି ଅନୁରୋଧ କରୁଛି ଆପଣ ଯଦି ଖରାପ ନ ଭାବିବେ ତାହେଲେ ମୁଁ ସେ ବିଷୟରେ ମୁଁ ପ୍ରକାଶ କରିବି ଶୁଣନ୍ତୁ ଭଗବାନ ଆପଣଙ୍କୁ କୋଉ କଳା ଦେଇକିରି ଜନ୍ମ କରିଛନ୍ତି ମୁଁ ଜାଣି ହେଲେ ଆପଣ ତ ଏ ମେଡିସିନଟା ଯାହାକୁ ଦଉଛନ୍ତି ସେଇଠି ଏମାନେ ମଧ୍ୟ ଆସୁଛନ୍ତି ଏମାନେ ମଧ୍ୟ କହୁଛନ୍ତି ଆପଣଙ୍କର ମେଡିସିନଟା ଖାଇଲେ ସବୁ ରୋଗମୁକ୍ତ ହେଇଯାଉଛି ଆଉ ଆମ ଗାଁରେ ତ 10 ଲୋକ ମୋତେ କହିଛନ୍ତି ଯେ କି ଏ ମେଡିସିନଟା ଖାଇଲେ ଗ୍ୟାଷ୍ଟ୍ରିକ ରୋଗ ନିଶ୍ଚୟ ଭଲ ହେଉଛି ହେଲେ ଶୁଣନ୍ତୁ ଏ ମେଡିସିନଟା କେମିତି ବନଉଛନ୍ତି କ'ଣ କ'ଣ ପକେଇକିରି ବନଉଛନ୍ତି କୋଉ ହିସାବରେ ବନଉଛନ୍ତି ଯଦି ଆପଣ ଯଦି ଆ ବିଷୟରେ କହିଥାନ୍ତେ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ବନେଇକି ତାକୁ ୟୁଟ୍ୟୁବରେ ପୋଷ୍ଟ କରିଥାନ୍ତି ହେଲେ ପୋଷ୍ଟ କଲେ କ'ଣ ହବ ମାନେ ଏ ଯୋଉ ଜନଜଗତ
आमर पृथ्वी रे जो भाई भणी माने गैस्ट्रिक हेइछि जो पेट को नेगिरि से माने सबुले हैरान होछन्ति तमरो ए वीडियो माध्यम रे से माने कोन मेडिसिन को बनेबे बनेगिरि से भारत रे आमर जो जो राज्य रे हो नहले आमर ओडिसा रे हो हेले तमरो वीडियो टा जे देखियो ए मेडिसिन टा को से बनेइबो बनेगिरि खाइला माने से रोग मुक्त हेइजो हेले से जो रोग मुक्त होबो होबो हेले सेइ धीरे से खुशी मध्ये होबो हेले खुशी हेगिरि से मध्ये भगवान पाखरे प्रार्थना करियो हे प्रभु आउ मु वीडियो माध्यम रे से लोक जो औषध कहिथिले तांकर जो अमृत वाणी से हिसाब रे मु औषध रा बनै छी मु जे त खाइली मु मध्ये रोगरु मुक्त होली हेले एई धीरे आपन को खूब सारा पुण्य मिलियो से जोगु जदि आपन राज्य हेबे ए मेडिसिन दा केमिति बनौ छथि कौन कौन पकौ छथि कौन कौन न पकौ छथि जदि सत्य कथा कहिबो ताहे मु एटा मु वीडियो बनै कि मु यूट्यूब रे पोस्ट करि हेले आज्ञा ए मेडिसिन दा केमिति बनौ छथि आपन कहिबे राज्य हमारे मुख्य कारण है आपड़ गोटे भल लोक माने सेवा मनोवृत्ति जो मान था प्रकृति लोक मान औषध विषय कहते तमें तो राज्य मेडिसिन केमी को हिसाब से बनाऊ मत कह जिन सब जगह मिले अच्छा अच्छा सब जगह मिले जो दुकान कर अच्छा अच्छा संदेह ना अच्छा हेले आपको सम्मान भाग बजे अच्छा जेती की जीरा आनी हो ओ जेती की जीरा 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 हाँ जेती की जीरा आनी हो हाँ छत्ती की जुआ नहीं आनी छत्ती को जोड़ ले ओ हो हेले जीरा जेती 100 ग्राम होना है बो जुआ नहीं हेले 100 ग्राम है ना बोलो अच्छा तापरे पान्नों में बोली सही 100 ग्राम 300 ग्राम हला 300 ग्राम हला 300 ग्राम हला हां तापरे ए जो भूसी भूसी ना भूसी हां हिंदी रे कहतनी इसी को बोलो ओ भूसी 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 जो पेट ठंडा हवे हां हां मिसिन बतरे खाउ दी दी हां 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 से मदे 100 ग्राम से मदे हेले आपण कहिलो जे जीरा 100 ग्राम जुवानी 100 ग्राम पानमौरी 100 ग्राम पानमौरी 100 ग्राम भूसी 100 ग्राम हेले 400 ग्राम हे गेला 400 ग्राम सम्मान मात्रा रे 400 ग्राम हो गोटे कोन करबो लागु साइज रे भाजी भाजी कोले रे ताकू पूरा साइज रे भाजी दो चारटा जागु अच्छा अच्छा भाजी से नाम लोग से बा बजा हे जो बा बजा हे जो बा बजा हेले ता कोन करबो हम दस्ता हो हां नले पत्थर हां शिला हमरा छिना हां शिला जो अधिक गुण काम करबो अच्छा अच्छा शिला अधिक गुण ग्राइंडर रे हबो हां ग्राइंडर हो सेते गुण सेते गुण करबो पत्थर जे बाटीबो एक नंबर काम करबो जा हो थैंक यू धन्यवाद आकु कंसा बोतल रख दबो रख दे के सुबह सखालु गोटे कप रे पानी गरम पानी आनिबो गोटे चमचा पकेबो गरम पानी पीबो आ संध्या बेलू ए काम ए प्रकार हेले सकाळु गरम पानी कपटे चामुचटे खाइबो खाली पेटे संध्या बेलू गरम पानी कपटे गोटे चामुच गोली गिरी संध्या बेलू हेले दिन को ए चूनाटा दि थर खाइबो थर खाइबो तुम गोटे मासे ख गोटे मासे ख हां तुम जो जाना पड़ो तुम्हें जो अटोमेटिक आसो पचार दादा नमस्कार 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 बहुत धन्यवाद धन्यवाद मान आपण लोक मान सहजे कह माने एते माने माने पवित्र लोक माने निजर जो माने भल गोटे कला कौन सी संदेह ना कौन सी डाउट ना हेले भिन्न मूल्य मत अमूल्य कलाटा प्रदान कल भिड मध्यम सब लोग एमती कहे से जो ठीक अच्छे मेडिसिन केमी कह 100 ग्राम जीरा 100 ग्राम पानमौरी पानमौरी 100 ग्राम जुआणी 100 ग्राम भूसी भूसी ये चारिटा जाक कड़े गरम कर भजा हम भाजिला बोरे ताकू गुंडा करी काच जार हो नले प्लास्टिक बोतल भितरे रखिबो काच रखियो तम काच भितरे रखिले सबुडो भलो तम हेले कार्यरे रखिबो सकाळु खाली पेटे चामुजरे संध्या खाली पेटे चामुजरे हेले एमिदि दिन को दिथर खायबो पडियो हेले गोटे प्राय एक मास पर्यंत खायबो पडियो प्राय गोटे मास खायबो
ତମେ ସେ କ୍ଲିୟର ତା ଜଣା ପଡ଼ିଯିବ ଆଉ ଅଟୋମେଟିକ ତମେ ସେ ଜାଣି ଅନୁଭବ କରିଦେବ ଆଉ ଏ କ'ଣ ହେଉଛି ଔଷଧଟା ଖାଇକି ମୁଁ କ'ଣ କ'ଣ ମୋର ହେଉଛି। ଆଚ୍ଛା ହେଲେ ମେଡିସିନଟା ଖାଇଲେ ଏ ଯେଉଁ ପେଟ ଫୁଲା ଖାଦ୍ୟ ଜିନ୍ନ ହେଉଛି ବିଭିନ୍ନ ପ୍ରକାର ଜିନିଷ ତମ ଦେହରେ ଯେତେ ପ୍ରକାର ବିଭିନ୍ନ ବାତ ରୋଗ ଯେତେ ଜିନିଷ ସବୁ ଅଛି ପେଟ ଗୋଳମାଳ ଗ୍ୟାଷ୍ଟ୍ରିକ ଫ୍ୟାଷ୍ଟ୍ରିକ ଏସବୁ ଜିନିଷ ଯେଉଁ ହେଉଛି ନା ଏ ମୁଣ୍ଡ ବୁଲା ଫୁଣ୍ଡ ବୁଲା ଏସବୁ ଠିକ୍ ଠାକ୍ ଓକେ ହେଇଯିବ ପୁରା ଝାଡ଼ା ମଧ୍ୟ ସଫା ହେଇଯିବ ଝାଡ଼ା ସଫା ହେଇ ଓକେ ହେଇଯିବ କହିଲି ପୁରା ମୁଣ୍ଡ ମଧ୍ୟ ଚିନ୍ତାର କାମ ଦେବ ହେଲେ ପେଟ ସଫା ହେଲେ ମନୁଷ୍ୟ ସବୁବେଳେ ଦିମାଗ ଠିକ ରହେ କେବଳ ହଉଛି ପେଟ ଗୋଳମାଳରୁ ମଣିଷର ମୁଣ୍ଡ କାମ ଦିଏ ନାହିଁ ପେଟ ଯଦି ନିର୍ମଳ ହେଉଛି ସବୁବେଳେ ତମେ ଜାଣିଛ ତ ମୁଣ୍ଡଟା ସବୁବେଳେ ସାଇଜ ଆଡ଼ କାମ ମଧ୍ୟ କରିବା ଭଲ ଲାଗିବ ବସିବା ମଧ୍ୟ ଭଲ ଲାଗିବ କଥାବାର୍ତ୍ତା କରିବା ଭଲ ଲାଗିବ। ମାନେ ବାଘ ଏ ମୋଟା ରୋଗ ଏ ଯୋଉ କେମିତି କିଣିଆ ଲୋକ ନିଶା ପ୍ରକୃତି ରୋଗ ଏସବୁ ଜିନିଷ ମଧ୍ୟ ଅଛି ପାଖରେ ଏସବୁ ନିଶା ମଧ୍ୟ ପ୍ରକୃତି ମଧ୍ୟ ଛଡ଼ାଇ ଦେବି କିଛି ଚିନ୍ତା ନାହିଁ। ହଉ ଠିକ ଅଛି ଆଜ୍ଞା, ତମେ ଯୋଉ ଔଷଧ ବିଷୟରେ ମୋତେ କହିଲ ଆଉ ମୋତେ ମଧ୍ୟ ଗୋଟେ ଔଷଧ ପ୍ୟାକେଟ ଦେଇଛ, ମୁଁ ମେଡିସିନଟା ନେଇକି ମୋ ନିଜ ପାଇଁ ମୁଁ ଗୋଟେ ମାସଟେ ଖାଉଛି ଆଉ ଆମର ସାହି ପଡ଼ିଶା ଗାଁ ଗଣ୍ଡା ବନ୍ଧୁ ବାନ୍ଧବ ମୁଁ ସମସ୍ତଙ୍କୁ ଆପଣ ବିଷୟରେ କହିବି ଦିଅ। ହଁ ଦେବି, ସେମାନଙ୍କୁ ମଧ୍ୟ ଦେବି ଦେବି ଆପଣଙ୍କ ମଧ୍ୟ ପ୍ରଚାର କରି ଆଉ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ଦେଇଛି, ଏ ଭିଡ଼ିଓଟାକୁ ମଧ୍ୟ ମୁଁ ନେଇକି ୟୁଟ୍ୟୁବରେ ପୋଷ୍ଟ କରିକି ସମସ୍ତେ ଦୁନିଆ ଯାକୁ ପ୍ରଚାର ହବ। ସେଇ ଯୋଗୁଁ ଆପଣଙ୍କୁ ଆଉ ଥରେ ସେକେଣ୍ଡରେ ମୁଁ ପ୍ରଣାମ କରୁଛି, ନମସ୍କାର କରୁଛି। ତାହେଲେ ଭାଇମାନେ ଦେଖନ୍ତୁ ଏ ଯେଉଁ ମେଡ଼ିସିନ ଏ ଆଜ୍ଞା ଯେଉଁ କହିଲେ ଜିରା ଜୁଆଣୀ ପାନ ମଧୁରି ଆଉ ଭୁସିର, ହେଲେ ଆପଣଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେଉଁ ଭାଇମାନେ ଯେଉଁ ଭଉଣୀମାନଙ୍କର ପେଟର ସମସ୍ୟା ଅଛି, ଯେଉଁ ବୃଦ୍ଧ ବାପା ନହେଲେ ଆମର ଓଡ଼ିଶାରେ ହଉ ରାଜ୍ୟରେ ହଉ ନହେଲେ ଆମର ବ୍ରହ୍ମାଣ୍ଡରେ ହଉ ଯେଉଁମାନଙ୍କର ପେଟ ରୋଗ ଅଛି, ଏଇ ଯେଉଁ ଆଜ୍ଞା ଯେଉଁ ଚୂର୍ଣ୍ଣ ଯେଉଁ ପାଉଡର ବିଷୟରେ ଯେଉଁ ଚାରିଟା ଜିନିଷର ମାନେ ମିକ୍ସ ଆଡ଼୍ରେ ଯେଉଁ କହିଲେ ସେମାନଙ୍କୁ ଏଇଟା କୁହନ୍ତୁ ଆଉ ସେମାନଙ୍କୁ ପ୍ରଚାର କରନ୍ତୁ, ଦେଖିବେ ସେମାନେ ମଧ୍ୟ ଏ ଚୂର୍ଣ୍ଣକୁ ଖାଇକି ସେମାନେ ରୋଗମୁକ୍ତ ହେବେ ଯେଉଁ ପେଟ ସମସ୍ୟାରୁ। ତାହେଲେ ଭାଇମାନେ ମୁଁ ଏଇଠି ରହୁଛି, ଜୟ ଜଗନ୍ନାଥ। ରହିବା ପୂର୍ବରୁ ଆଉ ଗୋଟିଏ ଜିନିଷ ରିକ୍ୱେଷ୍ଟ ଅନୁରୋଧ କରୁଛି, ମୋର ଏ ଭିଡ଼ିଓକୁ ଯେଉଁ ଭାଇମାନେ ଦେଖୁଛନ୍ତି ଆକୁ ନିଶ୍ଚୟ ପ୍ରଚାର କରନ୍ତୁ, ଆକୁ ନିଶ୍ଚୟ ସେୟାର କରନ୍ତୁ ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ। ତାହେଲେ ନମସ୍କାର, ଜୟ ଜଗନ୍ନାଥ।